ସମସ୍ତଙ୍କୁ ମୋର ପୁଣି ଥରେ ନମସ୍କାର। ମୋର ଦ୍ୱିତୀୟ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋର ପୂର୍ବ ମିନି ବ୍ଲଗ୍ରେ ମୁଁ ଯେମିତି କହିଥିଲି, ମୁଁ ଯାତ୍ରା କରୁଛି ଦକ୍ଷିଣ ଆମେରିକାକୁ। ତେଣୁ ଦକ୍ଷିଣ ଆମେରିକାର ମୁଁ କହିଥିଲି, ମୁଁ ଉରୁଗୁଏକୁ ଯାତ୍ରା କରୁଛି। ତେଣୁ ଦ୍ୱିତୀୟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଏଇଟା ଦେଖେଇବି, ମୋର ଯାତ୍ରା କେମିତି ଥିଲା, ଆମେମାନେ ଫାର୍ଷ୍ଟ କେଉଁଠୁ ଷ୍ଟାର୍ଟ କରିଥିଲୁ ଆଉ କେଉଁଠି ଆସି ପହଞ୍ଚିଥିଲୁ। ଏଇ କିଛି କିଛିଟା ଫଟୋଜ୍ ଯାତ୍ରା ବେଳର ହିଁ ମୁଁ ଲଗେଇଛି ଆପଣମାନଙ୍କୁ ଦେଖେଇବା ପାଇଁ। ତା ସହ ଗୋଟେ ମ୍ୟାପ୍ ଲଗେଇଛି, ଯେଉଁମାନେ ଜାଣିବା ପାଇଁ ଇଚ୍ଛୁକ ସେମାନେ ଜାଣିପାରିବେ। ଆମେ ଓଡ଼ିଶାରୁ ଆସିଥିଲୁ ବମ୍ବେ ଆଉ ବମ୍ବେରୁ ଆମର ନେକ୍ସଟ ଫ୍ଲାଇଟ୍ ଥିଲା ଦୋହା। ଦୋହାରୁ ଆମେମାନେ ଆସିବାର ଥିଲା ବ୍ରାଜିଲ ଆଉ ବ୍ରାଜିଲରେ ଆମର 15 ଘଣ୍ଟାର ଫ୍ଲାଇଟ୍ ଥିଲା ଦୋହାରୁ, ଯେଉଁଟାକି ସବୁଠୁ ଲମ୍ବା ଫ୍ଲାଇଟ୍ ମୋର ଯାତ୍ରା ସମୟ ଭିତରେ, ମାନେ ଇଏରେ। ତାପରେ ଆମର ବ୍ରାଜିଲରୁ ଥିଲା ଉରୁଗୁଏ। ତେଣୁ ଆମେ ଏମିତିରେ ହିଁ ଆସିକି ପହଞ୍ଚିଥିଲୁ ଉରୁଗୁଏ। ମୁଁ ଯେମିତି କହିଥିଲି, ଦକ୍ଷିଣ ଆମେରିକାରେ ବହୁତ ଗୁଡ଼ିଏ ଦେଶ ଅଛି: ମେକ୍ସିକୋ, ଗୁଏତମାଲା, କଲମ୍ବିଆ, ବ୍ରାଜିଲ, ଇକ୍ୱେଡର, ପେରୁ, ଚିଲି, ଉରୁଗୁଏ, ଆର୍ଜେଣ୍ଟିନା। ତେଣୁ ପହଞ୍ଚିଲା ପରେ ଅସୁବିଧା ହେଇଥିଲା। ଏ ଦୁଇ ଜଣ ଯେଉଁ ଫଟୋରେ ଦେଖୁଛନ୍ତି, ସେମାନେ ଜଗା ବଳିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ପହଞ୍ଚୁ ପହଞ୍ଚୁ, ଯେଉଁମାନଙ୍କୁ କି ମୁଁ ଆଗରୁ ବି ଜାଣିନଥିଲି। ଏଇ ଫ୍ଲାଇଟ୍ ଜର୍ଣ୍ଣିଟା 2 ଦିନର ଥିଲା, ଗୋଟେ ଛୋଟ ଜର୍ଣ୍ଣି ନଥିଲା, ବହୁତ ଲମ୍ବା ଜର୍ଣ୍ଣି ଥିଲା। ତା ଭିତରେ ଟାୟାର୍ଡ଼ ହେଇ ଆସିଲା ପରେ ଯେତେବେଳେ କେହି ଗୋଟେ ଲୋକ ନିଜର ମିଳିଯାଆନ୍ତି, ସେମାନଙ୍କ ବିଷୟରେ ଆପଣ ଆଗକୁ ବ୍ଲଗ୍ରେ ସବୁ ଦେଖିବେ। ଏ ବି ମୋର ଆଉ ଗୋଟେ ପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଫ୍ଲାଇଟ୍ର କିଛି ଖାଇବା ଆମକୁ କେମିତି ମିଳିଥିଲା, କେମିତି ଥାଏ ଦେଖାଉଛି। ଏଇଟା ଦୋହା ଏୟାରପୋର୍ଟରେ ମୋ ପାଖରେ ଟିକେ ଟାଇମ୍ ଥିଲା, ଦେଖାଉଛି ସେଇଟାର ଫଟୋ। ଇଏ ଭାଇ ଆମକୁ ନିଜର ବୋଲି ଭାଇ ଜଣେ ଆମର ବହୁତ ସାହାଯ୍ୟ କରିଥିଲେ ବମ୍ବେ ଏୟାରପୋର୍ଟରେ। ଏଇଟା ଦୋହା ଏୟାରପୋର୍ଟର ଫଟୋ। ଏଇଟା ବି ସେଇ ଦୋହା ଏୟାରପୋର୍ଟରେ ଆମେମାନେ ଫଟୋ ନେଇଥିଲୁ। ଆଉ ଏଇଟା ଆମେମାନେ ସମହ୍ୱେୟାର, ହଁ, ହୋଟେଲରେ ପହଞ୍ଚିଲା ପରେ ନେଇଥିଲୁ। ଏଇଟା ଆମର ଫାର୍ଷ୍ଟ ଫଟୋ ଥିଲା ଇଣ୍ଡିଆ ଛାଡ଼ିଲା ବେଳକୁ ଏକାଠି। ତେଣୁ ମୁଁ ସେଇଟା ଗୋଟେ ମେମୋରି ପାଇଁ ନେଇଛି। ଯେମିତି ମୁଁ କହିଥିଲି, ମୁଁ ମୋ ବ୍ଲଗ୍ରେ ଚେଷ୍ଟା କରିବି ବହୁତ ସାରା ମେମୋରିକୁ କ୍ୟାପଚର୍ କରିବା ପାଇଁ, ନିଜ ଲୋକମାନଙ୍କ ପାଖେ ପହଞ୍ଚେଇବା ପାଇଁ। ସେଇ ସବୁ ଜିନିଷ ହିଁ ଦେଖାଉଛି। ଫ୍ଲାଇଟ୍ରେ ବହୁତ ଥକି ଯାଇଥିଲା। 15 ଘଣ୍ଟା ଫ୍ଲାଇଟ୍ ଥିଲା। କିଛି ବି ଗୋଟେ ଗପୁଥିଲା, ଆମେ ତା କଥା ଶୁଣୁଥିଲୁ ଆଉ ସତରେ ବହୁତ ଭଲ ଲାଗିଥିଲା ଆଉ ବହୁତ ଚ୍ୟାଲେଞ୍ଜିଂ ବି ଥିଲା। ବଟ୍ ସେଥିରେ ଖୁସି ଲାଗିଲା ଯେ ଫାଇନାଲି ମୁଁ ମୋ ଡେଷ୍ଟିନେସନରେ ଆସିକି ପହଞ୍ଚି ଯାଇଥିଲି ସମସ୍ତଙ୍କ ଆଶୀର୍ବାଦରେ। ଏଇଟା ଗୋଟେ ବହୁତ ବଡ଼ କଥା।